ଦେଖନ୍ତୁ ଆମର ପିପିଲି ବାଇ ଇଲେକ୍ସନରେ ବିପର୍ଯ୍ୟୟ ଘଟିଛି ସତ୍ୟ। ଆମେ 4000 ଭୋଟ ପାଇଛେ, ଯେତେବେଳେ ବିଜେଡ଼ି 96000 ଓ ବିଜେପି 76000 ଭୋଟ ପାଇଛି। ତେଣୁ କଂଗ୍ରେସ କର୍ମୀଙ୍କ ମନରେ ଗୋଟେ କ୍ରୋଧ ଆସିଛି, ସେ କାରଣରେ ପ୍ରତିଫଳନ ହେଇଛି PCC ଅଫିସରେ। ଆପଣମାନେ ଜାଣିଛନ୍ତି କଂଗ୍ରେସ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି। 4000 ଭୋଟ, 4,00,000 ଭୋଟ ହେବାକୁ ବେଶୀ ଟାଇମ୍ ହେବନି। 15 days ଇଜ୍ ଏ ଲଙ୍ଗ୍ ଟାଇମ୍ ଇନ୍ ପଲିଟିକ୍ସ, ଚର୍ଚ୍ଚିଲ୍ କହିଥିଲେ। ଯେତେବେଳେ ପ୍ରାଇମ୍ ମିନିଷ୍ଟର ଇଏରେ ଇଲେକ୍ସନ୍ ୱାର୍ଲଡ ୱାର୍ ପରେ ହାରିଯାଇଥିଲେ, ସେକେଣ୍ଡ ୱାର୍ଲଡ ୱାର୍ ପରେ ପଚାରିଲେ ୱାର୍ଲଡ ୱାର୍ ଜିତିଲେ ପୁଣି ହାରିଲେ କେମିତି, ନା 15 ଦିନ ପଲିଟିକ୍ସରେ ବହୁତ ଟାଇମ୍। ତେଣୁ କେତେବେଳେ କ'ଣ ହେବ, ଉତ୍ସାହ ହରାଇବାର କିଛି ଅବକାଶ ନାହିଁ। କଂଗ୍ରେସ ପାର୍ଟି ତା କର୍ତ୍ତବ୍ୟ କରିଚାଲିଛି, ବିଭିନ୍ନ ନ୍ୟାସନାଲ୍ ଇସ୍ୟୁ, ଷ୍ଟେଟ୍ ଇସ୍ୟୁକୁ ଲୋକଙ୍କ ପାଖକୁ ନେବାକୁ ଆମର କର୍ତ୍ତବ୍ୟ ଅଛି। ତେଣୁ PCCରେ ଯେହେତୁ ଇଲେକ୍ସନ୍ ହାରିଯାଇଛୁ, ମନରେ କ୍ରୋଧ ଥିଲା, କିଛି ପିଲା ଆସିକି ତାକୁ କରିଛନ୍ତି। ବାର୍ତ୍ତା ତ ନିଶ୍ଚିତ ଭାବେ ଭଲ ଯାଉନାହିଁ, ଯେହେତୁ ଦଳ ଭିତରେ ଲଢ଼େଇ ଚାଲିଛି ବିଭିନ୍ନ କ୍ଷେତ୍ରରେ, ବାର୍ତ୍ତା ଠିକ ଯାଉନାହିଁ। ବାରମ୍ବାର ଦେଖନ୍ତୁ, AICCର ଫୋରମ୍ ଅଛି ନିଜର ଗ୍ରିଭାନ୍ସ ଜଣାଇବା ପାଇଁ। ଦିଲ୍ଲୀରେ ନେତାମାନେ ଅଛନ୍ତି, ରାହୁଲ ଜୀ ଅଛନ୍ତି, ସୋନିଆ ଜୀ ଅଛନ୍ତି, କନ୍ସର୍ନ ଜେନେରାଲ ସେକ୍ରେଟେରୀ ଅଛନ୍ତି, ଯାଇକି ତାଙ୍କ ଗ୍ରିଭାନ୍ସ ଜଣାଇ ପାରିବେ। ପରିବର୍ତ୍ତନ ହେବ କି ନ ହେବ ମୁଁ କହିପାରିବିନି କି ଆପଣ କହିପାରିବେନି, ସୋନିଆ ଜୀ ଡିସାଇଡ଼ କରିବେ, ରାହୁଲ ଜୀ ଡିସାଇଡ଼ କରିବେ। ତେଣୁ ଗ୍ରିଭାନ୍ସଟା ଠିକ୍ ଫୋରମ୍ରେ ନକରି କଂଗ୍ରେସ ଭବନ ଆଗରେ ଗୋଳମାଳ କରିକିରି ପାଟିତୁଣ୍ଡ କଲେ କିଛି ଫଳ ହେବ।